ଜଗନ୍ନାଥ, ଜୟ ଶ୍ରୀରାମ। ଗତକାଲି ଓଡ଼ିଶାରେ +2 ପିଲାଙ୍କ ରେଜଲ୍ଟ ଆସିଛି। ସେଥିରେ ଟପ୍ପର ହୋଇଥିବା ସାଇନ୍ସ ପିଲା ଆମ ବାଲେଶ୍ୱର ଜିଲ୍ଲାର। ଆଉ କିଛି ଦିନ ପୂର୍ବରୁ ମେଟ୍ରିକ୍ ରେଜଲ୍ଟ ଆସିଥିଲା, ସେଥିରେ ବି ଟପ୍ପର ଥିଲା ଆମ ବାଲେଶ୍ୱର ଜିଲ୍ଲାର ସେ ପିଲା। ଯାହା ହଉ, ସେଥିପାଇଁ ଧନ୍ୟବାଦ। ବାଲେଶ୍ୱର ଜିଲ୍ଲାର ଡିଓ, ବିଓ, ଶିକ୍ଷକମାନଙ୍କୁ ବି ଧନ୍ୟବାଦ, ଯାହା ଜିଲ୍ଲାର ନାଁକୁ ଆଗକୁ ରଖିଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲାର ଯେଉଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି ନାହିଁ, କାହିଁକି ନା ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ କ୍ରାଇମ୍ରେ ଆଗକୁ ଯାଉଛି। ହେଲା, ଆଉ ମୁଁ କହୁଛି ମୋ ନିଜ ଏକ୍ସପିରିଏନ୍ସରୁ, ଆଜି ପୁରା ବର୍ଷେ ହେଇଗଲା ଆମ ଘରୁ ଚୋରି ହେଇଥିଲା। ଚୋରି ହୋଇ ସିଜ୍ ହୋଇଥିବା ଜିନିଷ ଆଜି ପର୍ଯ୍ୟନ୍ତ ଫେରସ୍ତ ହୋଇପାରୁନି। ଏଥିପାଇଁ ଦାୟୀ କିଏ? ଏ ବିଷୟରେ ମୁଁ ଡିଏମ୍କୁ, ଏସ୍ପିଙ୍କୁ, ସବୁ ଜାଗାରେ ମୁଁ କମ୍ପ୍ଲେନ୍ କରିଥିଲି। ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ତାର ଆସିନାହିଁ। ମୁଁ ଅପେକ୍ଷା କରୁଛି, କେତେ ଦିନ ଚାଲିବ ଏ ଖେଳ? ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଅପରାଧୀମାନଙ୍କୁ, ଚୋରମାନଙ୍କୁ ବେଲ୍ ଆଣିବା ପଛେ ଯେଉଁ ଭଡ଼ୁଆମାନେ କାମ କରୁଛନ୍ତି, ସେମାନେ ସୁଧରି ଯାଅ, ତା ନହେଲେ ତୁମେ ରାସ୍ତାଘାଟରେ ଚାଲିପାରିବନି। ଏଟା ହେଉଛି ଆମର ୱାର୍ଣ୍ଣିଂ। ସୁଧରି ଯାଅ।